ବାପା ଆଉ ଯା ହାତ କାଟି ଲେଖି ଦେଇ ଯାଇଛନ୍ତି ଏ କଥାଟା ତୁ କଣ ଜାଣିନୁ? ଜାଣିଛି ବାବୁ, ସବୁ ଜାଣିଛି, ହେଲେ ମୁଁ କଣ କରିବି? 2 ଦିନ ହେଲା ଦେହଟା ଖରାପ ଥିଲା ଯେ କାଲି ମୁଁ ମେଡିକାଲରୁ ଫେରୁଛି। କେମିତି ଡୋଲା ବଜେଇବି ବାବୁ, କେମିତି ଡୋଲା ବଜେଇବି? ତୁ ନ ବଜେଇଲେ ତ ପୁଅ ବଜେଇବ। ଭେଟାକ ତ ପୁଅକୁ, ଭେଟାକ ତ ପୁଅକୁ। ମା ବୋଲି ମୋ ପୁଅକୁ ମୁଁ ଢୋଲିଆ ହେବାକୁ ଦେବିନି। ଶଳା ଢୋଲିଆର ପୁଅ ଢୋଲ ବଜେଇବନି ଆଉ କଣ କଲେକ୍ଟର IAS ଅଫିସର ହବ? IAS ହବ, IPS ହବ। ମୁଁ ତାକୁ ପାଠ ଶାଠ ପଢ଼େଇ ଉଚ୍ଚ ଶିକ୍ଷିତ କରିଛି। ମୋ ଭଳି ଗୋଟେ ଉଚ୍ଚ ଶିକ୍ଷିତ ମଣିଷ ଯେପରି ମନ୍ଦାତ ଘରେ ଉଠ ବସ ହଉଛି, ମୁଁ ତାକୁ ସେଇଆ ହବାକୁ ଦେବିନି ବାବୁ, ମୁଁ ତାକୁ ସେଇଆ ହବାକୁ ଦେବିନି। ତୋର ଏତେ ସାହସ, ତୁ ମଲ୍ଲାର ମାନ୍ଧାତା ମୁହଁରେ ଜବାବ ଦଉଛୁ? ଏତେ ସାହସ ତୋର, ମଲ୍ଲାର ମାର ମୁହଁରେ ଜବାବ? ମରିଯିବି ବାବୁ, ମରିଯିବି ବାବୁ। ଗୋଟେ ଛୋଟ ଜାତିର ଲୋକକୁ ମାରପିଟ କରିବା ଏ କଥାକୁ ମୁଁ ଆଦୌ ପସନ୍ଦ କରେନି। ତାମାନେ ଆପଣ କହୁଛନ୍ତି ମୁଁ ଭୁଲ କରିଛି? ହଁ, ଭୁଲ କରିଛୁ, ଭୁଲ କରିଛୁ। ନାରୀ ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ଯେତେବେଳେ ଦାସିଆ ବାଉରୀ ଭାଙ୍ଗି ରୁଚି ଚୁରମାର କରିଦେବାକୁ ଚାହୁଁଛି, ସେତେବେଳେ ତାକୁ ଏ ଘର ଭିତରେ ମାରପିଟ କଲେ କିଏ ଦେଖିବ, କିଏ ଶୁଣିବ? ବରଂ ଭଲ ହବ ଏଟାକୁ ବିଚ୍ ରାସ୍ତାରେ ଗାଡ଼ି ଚଢ଼େଇ ସଫା କରିଦେ। ଆପଣ ବି ଶେଷରେ ମାରିଦେବା ପାଇଁ କହୁଛନ୍ତି ବାବୁ? ହଁ, ମାରିଦେବା ପାଇଁ କହୁଛି। ଆଜି ଏ ଘରେ ଢୋଲ ବାଜିବ, ତୋ ପୁଅ ଏ ଘରେ ଢୋଲ ବଜେଇବ। ଢୋଲ ନା ବାବୁ, ନା, ମରଣକୁ ମୋର ଭୟ ନାହିଁ ବାବୁ। ମୁଁ ଆପଣଙ୍କ ହାତରେ 1000 ଥର ମରିପାରେ, ହେଲେ ହେଲେ ମୋ ପୁଅକୁ ମୁଁ ଏଇ ହୀନ ବ୍ୟବସାୟ କରିବା ପାଇଁ ଦେବିନି। କଣ କହିଲ? ହୀନ ବ୍ୟବସାୟ? ଯୋଉ କାମ କରିବା ପାଇଁ ମାନ୍ଧାତା ପରିବାର 3 ଏକର ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ତାକୁ ତୁ ହୀନ ବ୍ୟବସାୟ କହୁଛୁ? ହୀନ ବ୍ୟବସାୟ? ହୀନ ବ୍ୟବସାୟ? ଆଜି ଏ ଘରେ ଢୋଲ ବାଜିବ, ତୋ ପୁଅ ଏ ଘରେ ଢୋଲ ବଜେଇବ। ଢୋଲ ଏବେ କହବେ ଢୋଲ ବାଜିବ କି ନାହିଁ? ଏବେ କହ ଢୋଲ ବାଜିବ କି ନାହିଁ?
ମୋ ଜୀବନ ଯିବ। ଏସବୁ ଦେଖି ମୁଁ ସହିଥାନ୍ତି କେମିତି? ଏ ବ୍ୟବସାୟ କରିବା ପାଇଁ ପରା ବାପା ଅଜା ସମସ୍ତେ ହାତ କାଟି ଲେଖି ଦେଇଛନ୍ତି। ମୁଁ ଢୁଲିଆ ହୋଇନଥିଲେ ଆମ ଘର ଜାଗା ଜମି ସବୁ କିଛି ଯାଇଥାନ୍ତା। ଏମିତିକି ମୋ ସାନ ଭାଇର ପାଠ ପଢ଼ା ବି ବନ୍ଦ ହୋଇଯାଇଥାନ୍ତା। ତେଣୁ ମୁଁ ଭାବିଲି ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ମୋ ବାପା ଭାଇ ସମସ୍ତେ ଖୁସିରେ ଭଲରେ अरे दासिया तो पुओटा तो राजी ହେଇଗଲା। ତୋର କ'ଣ କିଛି କହିବାର ଅଛି? କ'ଣ ଆଉ କହିବି ବାବୁ? ସେ ତ ନିଜେ ଅରଗଳି ଭିତରେ ମୁଣ୍ଡ ପୁରେଇ ସାରିଲାଣି। ମୁଁ ଆଉ କ'ଣ କହିବି? ମୁଁ କେବଳ ଠାକୁରଙ୍କୁ ଏତିକି ଡାକୁଛି, ହେ ଠାକୁରେ ରଜାଗର ଅରଗଳି ଭିତରେ ମୋ ପୁଅର ମୁଣ୍ଡଟା କଟି ନ ଯାଉ। ମୋର କିଛି ହବନି ବାପା, ସାଇ ପରା ମତେ ଜଗିଛନ୍ତି। ବାବୁ ଆପଣଙ୍କୁ ଗୋଟିଏ କଥା କହିବି, ମୋ କଥା ରଖିବେ ବାବୁ। ବାବୁ କାଲି ମୋ ଭାଇ ଫୋନ କରିଥିଲା, କଲେଜରେ ଫିସ୍ ନବାଦରେ ସେ ଏକ୍ଜାମ ଦେଇପାରିବନି। ଅନେକ ଲୋକଙ୍କ ପାଖକୁ ଯାଇଛି ବାବୁ, ହେଲେ କିଛି ଲାଭ ହେଲାନି। କେହି ବି ମୋତେ ଟଙ୍କାଟିଏ ସାହାଯ୍ୟ କଲେନି। ମୋତେ ଟିକେ ଦୟା କରନ୍ତୁ ବାବୁ। ଟଙ୍କା ଅଛି ନା ମୋତେ 50,000 ଦିଅନ୍ତୁ ବାବୁ। ଚାକିରିରେ ଜଏନ୍ କରୁ କରୁ 50,000 ଟଙ୍କା ଡିମାଣ୍ଡ କରୁଥିଲି ବାବୁ। କାମ ପଡ଼ିଛି, ଭଲ ବଜେଇବା ସହିତ ମୁଁ ସବୁ କିଛି କାମ କରେ। ଆପଣଙ୍କର ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ମୁଁ ଶୀତ ବର୍ଷା କିଛି ବି ମାନିବିନି ପ୍ରଭୁ। ମୋତେ ଟିକେ ଦୟା କରନ୍ତୁ। ଟଙ୍କା ଅଛି ନା 50,000 ଦିଅନ୍ତୁ। ଠିକ ଅଛି ଠିକ ଅଛି। 50,000 ଟଙ୍କା ବିଷୟରେ ଭଲ ଭାବରେ ବୁଝେଇ ଦେ। ବାବୁ କୋଉ ନୀତି ନିୟମ କଥା କହୁଛନ୍ତି ବାପା? ରାଜା ଘର ଲୋକ ଯାହା କହିବେ ଶୁଣିବୁ। ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ। ତ ଆଖି ସାମ୍ନାରେ ଯଦି କିଛି ଭୁଲ ଭଟକା ହୋଇଯାଏ, ଦେଖି ଚାହିଁ ଚୁପ୍ ରହିବୁ, ପାଟି ଦ୍ୱିଖଣ୍ଡ କରିବୁନି। ଏପରି କେମିତିକା ନୀତି ନିୟମ ବାପା? ରାଜା ଘର ପାଠ ମୁଣ୍ଡ ବିକିଛୁ ମାନେ ତତେ ଏହି ପାଠ ପଢିବାକୁ ପଡିବ। ମୁଁ ପାରିବିନି। ଯେ ପିଲାଟି ବେଳେ ଛାତିରେ ହାତ ରଖି ନିଜକୁ ଭଦ୍ରକିଆ ବୋଲି କହି ଆସିଛି, ସେ କେମିତି ଅନ୍ୟ ଅନୀତି ସହିତ ସାଲିସ କରିବ? କେମିତି ଅନ୍ୟ ଅନୀତିକୁ ଦେଖି ସହିଯିବ? ନାଇଁ ବାପା, ଦରକାର ନାହିଁ। ଚାଲ ଆମେ ଆମ ବସ୍ତିକୁ ଫେରିକି ପଡ। ଚାଲ ବାପା। ଏ ଭଦ୍ରକିଆ ଟଙ୍କା ଯିବା ପୂର୍ବରୁ ସେ ଟଙ୍କାଟା ଫେରେଇ ଦେଇଯା। अबे तो भाई कॉलेज रस्टिकेट हो कि रास्ता कड़े मोटा बहु से किसी भी जाए अबे सुन, राजा घर नीति नियम को डरी तू जो राजा बाटी बाहर को चली जाओ ताले तोर से जमी और घर ऊपर कौन सी अधिकार रही से घर छाड़ी गछ मूल को चली जीवो। ଆପଣ ସେମିତି କହୁଥିଲେ ବାବୁ, ଆପଣ ସେମିତି କହୁଥିଲେ। ଆପଣ ତ ଯାହା କହିବେ ମୁଁ ସବୁ କିଛି ମାନିବି ବାବୁ। ରଜା ଘରର ନୀତି ନିୟମ ସହିତ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ଅଛି, ଏ କଥାଟା ମୁଁ ଆଗରୁ ଜାଣିନଥିଲି ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣ ଯାହା କହିବେ ମାନିବି। ଆପଣଙ୍କର ସବୁ ନୀତି ନିୟମକୁ ମୁଁ ମାନିବି।
କାଲି ମୁଁ ଟୁର୍ରେ ଯାଉଛି ଆଉ ତୁ ଟିକେ ନିର୍ବାଚନ ମଣ୍ଡଳୀ ଆଡ଼େ ବୁଲି ଆସିବୁ। ବାକି ରହିଲା ରାଧା ଗୋବିନ୍ଦ ଭୋଗ ଖାଇବା କଥା, ସେଇଟା ତୋ ମାମା ବୁଝିଦେବ। ତାହେଲେ ମୁଁ ଆସିଛି। ରାଜା ଘର ପାଠ ଦୁଗୁଣେ ଆଠ। ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ। ଏ ଶୁଣ, ଏଇରେ 50,000 ଟଙ୍କା। ସମୟ ହୋଇଗଲାଣି, ଘର ଆଗରେ ଢୋଲ ବଜେଇବୁ। ଆରେ ତତେ କ'ଣ ଶୁଭା ଯାଉନି? ଆରେ ଯାଉନୁ, ଆମେ ଯାଉନୁ ବେ। ରଜା ପୁଅକୁ ନାଲି ଆଖି ଆପଣ ବ୍ୟବହାର କାହିଁ ଖରାପ କରୁଛନ୍ତି? ରଜା ଘର ପାଠ 6 ଦୁଗୁଣେ 8। ଯାହା କହିବି ମାନିବୁ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। କ'ଣ ଜବରଦସ୍ତି? ହଁ ଜବରଦସ୍ତି। এইটা হচ্ছে রজা ঘর নিয়ম। রজা বউ লাগি আছে শ্বাস। ସାଇଙ୍କ ରାଣ ଖାଇ କହୁଛି ବାବୁ, ଆପଣ ଯାହା କହିଲେ ଉଠ କହିଲେ ଉଠିବି, ବସ୍ କହିଲେ ବସିବି। ଆରେ ରାଜଉଆସର ସମସ୍ତେ ଶୁଣ, ବେଭଦ୍ରକିଆ ଛୁଆଟା ଆଜି ବାଧ୍ୟ ମଣିଷ ହେଇଗଲା। ଇଚ୍ଛା ନଥାଇ ବି ପାଠ ପଢିବ। ରଜା So
मत जमी लगुच या गछर पत्र खसी पड़ो हेले किए से मो पुओ चांद जीवन पाप जाको जन्म दे तमे मो पाखरे छड़ी गई छड़ी जुड़ी होई चली आसिल तम सहित मोर संपर्क थिला बोली ए निर्बोध राजाटा जानी पारिलानी तमे संसार कल आउ मु भी संसार कले मो स्त्री आउ गोटे पिला जन्म करी आर पारी को चली गला से दिन ठारू पिला दीटा को मु जगी तमे बहुत मन दुख करूछ ना दुख दुख मोर काई तमे गला बेले जो सुख दे जाइतिल सेइतिरे मो कुटुंब आउची दुख मोर काई तमे कण मो पर अभिमान करिछ हेले मु कण करि खाती छोट जात्र मଣିଷ बोली मो बापा तम सहित बाहादवा को मना करि देले थाओ तमरो से कथा आउ कहानी तम पेड़ी भीतरे थाओ सुनो चांदी गुटिक देखा को मोर भारी मन होउची डाकिबी निश्चय डाकिबी हेले गोटिए कंडीशन ए राजा उआसर समस्त प्रजांक सामने रे तमे ताको कोଳରେ धरिबो चित्कार करी कहबो ए चांद होउची मोरी पुओ ताको मो गोटे अजाती पाखरे छड़ी देई आसीतिले कौन है मैडम पार्टी ने कहीं किया तो दे दे कौन तू स्पीक आउट मैडम क्या तो दे दे कौन तू मैडम मो स्वामीर राजनैतिक प्रतिष्ठा पिला मनकर भविष्यत राजवासर अहंकार मत प्रति मुहूर्त डराऊँ इच्छा कले भी